ଭିଡ଼ିଓରେ ଆମେ ନ୍ୟଷ୍ଟିର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। କୋଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ନ୍ୟଷ୍ଟି। ଆମେ ଆଗରୁ ଜାଣିଛନ୍ତି, କୋଷର ତିନୋଟି ମୁଖ୍ୟ ଅଂଶ ରହିଛି, ଯଥା କୋଷ ଝିଲ୍ଲୀ, କୋଷ ଜୀବକ ଓ ନ୍ୟଷ୍ଟି। ସଂଗଠନ ଅନୁସାରେ ନ୍ୟଷ୍ଟି ଦୁଇ ପ୍ରକାରର, ଯଥା ପ୍ରାକ୍ ନ୍ୟଷ୍ଟି ବା ପ୍ରୋକାରିଓଟିକ୍ ନ୍ୟୁକ୍ଲିୟସ୍ ଓ ସୁନ୍ୟଷ୍ଟି ବା ୟୁକାରିଓଟିକ୍ ନ୍ୟୁକ୍ଲିୟସ୍। ପ୍ରାକ୍ ନ୍ୟଷ୍ଟିୟ କୋଷରେ ପ୍ରାକ୍ ନ୍ୟଷ୍ଟି ଥାଏ। ପ୍ରାକ୍ ନ୍ୟଷ୍ଟି କ'ଣ? ଯେଉଁ ନ୍ୟଷ୍ଟିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ନଥାଏ, ତା'ର ନ୍ୟଷ୍ଟି ଝିଲ୍ଲୀ ନଥାଏ, ତା ମଧ୍ୟରେ ନ୍ୟୁକ୍ଲିଓଲସ୍ ନଥାଏ, ସେ ପ୍ରକାର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି କୁହାଯାଏ। ଏହି କ୍ଷେତ୍ରରେ ନ୍ୟଷ୍ଟିଟି ଅସଂଗଠିତ ବୋଲି ଧରି ନିଆଯାଏ। ବୀଜାଣୁ, ନୀଳହରିତ ଶୈବାଳ ଏମାନଙ୍କର ଜୀବକୋଷରେ ଯେଉଁ ନ୍ୟଷ୍ଟି ଥାଏ, ତାହା ହେଉଛି ପ୍ରାକ୍ ନ୍ୟଷ୍ଟି ଏବଂ ପ୍ରାକ୍ ନ୍ୟଷ୍ଟିରେ ଗୋଟିଏ ଗୋଲାକାର ବା ବୃତ୍ତାକାର ଡିଏନ୍ଏ ଅଣୁ ଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷ ସୁସଂଗଠିତ। ଏହାର ବାହ୍ୟ ଝିଲ୍ଲୀ ବା ନ୍ୟଷ୍ଟି ଝିଲ୍ଲୀ ଥାଏ ଏବଂ ତା ମଧ୍ୟରେ ନ୍ୟଷ୍ଟି ରସରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଥାଏ ଏବଂ ନ୍ୟୁକ୍ଲିଓଲସ୍ ଥାଏ। ତେଣୁ ଏ ନ୍ୟଷ୍ଟି ସୁସଂଗଠିତ। ଏହା ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ। ଆମ ଅଧିକାଂଶ ଜୀବଙ୍କର ଜୀବକୋଷର ନ୍ୟଷ୍ଟି ହେଉଛି ସୁନ୍ୟଷ୍ଟି। ତେଣୁ ସେ କୋଷ ଗୁଡ଼ିକ ସୁନ୍ୟଷ୍ଟିୟ କୋଷ। ନ୍ୟଷ୍ଟିର ଗଠନ ଯଦି ଆମେ ଦେଖିବା, ନ୍ୟଷ୍ଟି ବାହ୍ୟ ସ୍ତର ଦୁଇ ସ୍ତର ବିଶିଷ୍ଟ ଝିଲ୍ଲୀ ଦ୍ୱାରା ଆବୃତ। ଏ ଝିଲ୍ଲୀ ଛିଦ୍ରଯୁକ୍ତ। ୟାକୁ ନ୍ୟଷ୍ଟି ଝିଲ୍ଲୀ କୁହାଯାଏ। ନ୍ୟଷ୍ଟି ଝିଲ୍ଲୀ ମଧ୍ୟରେ ଥିବା ଅର୍ଦ୍ଧତରଳ ପଦାର୍ଥକୁ ନ୍ୟଷ୍ଟି ରସ କୁହାଯାଏ। ନ୍ୟଷ୍ଟି ରସରେ ବିଭିନ୍ନ ପ୍ରକାର ପଦାର୍ଥ ଦ୍ରବୀଭୂତ ଅବସ୍ଥାରେ ଏବଂ କିଛି ପଦାର୍ଥ ଅଦ୍ରବଣୀୟ ଅବସ୍ଥାରେ ଥାଏ। ନ୍ୟଷ୍ଟି ରସ ମଧ୍ୟରେ କ୍ରୋମୋଜୋମ୍ ବା ଗୁଣସୂତ୍ର ଥାଏ ଏବଂ ନ୍ୟୁକ୍ଲିଓଲସ୍ ଥାଏ ବା ନ୍ୟଷ୍ଟି ଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଜୀବ ପାଇଁ ଜୀବକୋଷରେ ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ। ଏହି ଗୁଣସୂତ୍ର ଗୁଡ଼ିକ କୋଷ ବିଭାଜନ ପ୍ରାରମ୍ଭରେ ସ୍ଥୂଳ ଭାବରେ ଦୃଶ୍ୟମାନ ହୁଏ। କୋଷ ବିଭାଜନ ହେଉନଥିବା ବେଳେ ଆମେ ଯଦି ଜୀବକୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁଧ୍ୟାନ କରିବା, ତାହେଲେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ସେତେବେଳେ ସେଗୁଡ଼ିକ ସରୁ ସୂତା ଭଳି ପଦାର୍ଥ ଗୁଡ଼େଇ ହୋଇ ରହିଥିବା ଭଳି ଦେଖାଯିବ। ଏହାକୁ କୁହାଯାଏ କ୍ରୋମାଟିନ୍ ଜାଲିକା। ଏହି କ୍ରୋମାଟିନ୍ ଜାଲିକା କୋଷ ବିଭାଜନ ଆରମ୍ଭରେ କ୍ରମଶଃ ସ୍ପଷ୍ଟ ଓ ସ୍ଥୂଳ ରୂପେ ଧାରଣ କରେ ଏବଂ ସେହି ସମୟରେ ଆମେ ଗୋଟିଏ ଜୀବକୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କଲେ ସେ କୋଷରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିପାରିବା ଓ ଗୋଟିଏ ଜୀବକୋଷରେ କେତୋଟି ଗୁଣସୂତ୍ର ଅଛି, ତାହା ମଧ୍ୟ ଗଣିପାରିବା। ନ୍ୟଷ୍ଟିର କାର୍ଯ୍ୟ। ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲୀ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିରେ ଥିବା କ୍ରୋମୋଜୋମ୍ ଡିଏନ୍ଏରେ ଗଠିତ ଏବଂ ସେଥିରେ ଡିଏନ୍ଏ, ଆର୍ଏନ୍ଏ ଓ କିଛି ପ୍ରୋଟିନ୍ ବା ପୁଷ୍ଟିସାର ଥାଏ। ନ୍ୟଷ୍ଟିର ଡିଏନ୍ଏରୁ ଆର୍ଏନ୍ଏ ତିଆରି ହୋଇ କୋଷ ଜୀବକକୁ ଯାଏ ଏବଂ ଡିଏନ୍ଏରୁ ପ୍ରୋଟିନ୍ ସଂଶ୍ଳେଷଣ ବା ପୁଷ୍ଟିସାର ସଂଶ୍ଳେଷଣ ପାଇଁ ବାର୍ତ୍ତା ମେସେଞ୍ଜର ଆର୍ଏନ୍ଏ ବା ଏମ୍ଆର୍ଏନ୍ଏ ନେଇଥାଏ ଏବଂ ଏମ୍ଆର୍ଏନ୍ଏରେ ଥିବା ବାର୍ତ୍ତା ଅନୁସାରେ ବା କୋଡ଼୍ ଅନୁସାରେ ଟିଆର୍ଏନ୍ଏ, ଆଉ ଗୋଟେ ପ୍ରକାର ଆର୍ଏନ୍ଏ ବା ଟ୍ରାନ୍ସଫର ଆର୍ଏନ୍ଏ ବା ତାକୁ ସ୍ଥାନାନ୍ତରଣ ଆର୍ଏନ୍ଏ ମଧ୍ୟ କୁହାଯାଏ, ସେ କୋଷ ଜୀବକରୁ ଆମିନୋ ଅମ୍ଳ ଗୁଡ଼ିକ ରାଇବୋଜୋମ୍ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରେ ଏବଂ ରାଇବୋଜୋମାଲ ଆର୍ଏନ୍ଏ, ଯାହାକି ରାଇବୋଜୋମ୍ରେ ଥାଏ, ସିଏ ଏଇ ଯେଉଁ ଟିଆର୍ଏନ୍ଏ ନେଉଥିବା ଆମିନୋ ଅମ୍ଳ ଗୁଡ଼ିକୁ ରାସାୟନିକ ବନ୍ଧ ସାହାଯ୍ୟରେ ବାନ୍ଧି ପୁଷ୍ଟିସାର ଅଣୁ ତିଆରିରେ ସାହାଯ୍ୟ କରେ। ତେଣୁ କୋଷ ମଧ୍ୟରେ ରାଇବୋଜୋମ୍ରେ ତିଆରି ହେଉଥିବା ପ୍ରୋଟିନ୍ ବା ପୁଷ୍ଟିସାର ଅଣୁ କେଉଁ ପ୍ରକାରର ହେବ, ତା'ର ନିର୍ଦ୍ଦେଶ ନ୍ୟଷ୍ଟିର ଡିଏନ୍ଏରୁ ଆସିଥାଏ। ଆଉ ଜୀବକୋଷରେ ବା ଜୀବ ଶରୀରରେ ବିଭିନ୍ନ କାର୍ଯ୍ୟ ବିଭିନ୍ନ ପ୍ରକାର ପୁଷ୍ଟିସାର ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ଆମେ ଯଦି କହିବା, ବିଭିନ୍ନ ପ୍ରକାର ଏନ୍ଜାଇମ୍ ପୁଷ୍ଟିସାରରେ ଗଠିତ, ହରମୋନ୍ ପୁଷ୍ଟିସାରରେ ଗଠିତ ଏବଂ ଆମ ଶରୀରର ରୋଗ ପ୍ରତିରୋଧକାରୀ କଣିକା ପୁଷ୍ଟିସାରରେ ଗଠିତ। ତେଣୁ ବିଭିନ୍ନ ପ୍ରକାର ପୁଷ୍ଟିସାର ତିଆରି ପାଇଁ କୋଡ଼୍ ବା ନିର୍ଦ୍ଦେଶ ବା ବାର୍ତ୍ତା ନ୍ୟଷ୍ଟି ଭିତରୁ ଡିଏନ୍ଏରେ ହିଁ ଆସିଥାଏ ଏବଂ ବିଭିନ୍ନ ପ୍ରକାର ପୁଷ୍ଟିସାର ଦ୍ୱାରା ପ୍ରାୟତଃ କୋଷର କାର୍ଯ୍ୟ ନିୟନ୍ତ୍ରିତ ହୁଏ। ସେଥିପାଇଁ ନ୍ୟଷ୍ଟିକୁ କୋଷର ପ୍ରାଣକେନ୍ଦ୍ର କୁହାଯାଏ। ଏହା ଛଡ଼ା କୋଷରେ ଯେଉଁ ନ୍ୟଷ୍ଟିରେ ଥିବା କ୍ରୋମୋଜୋମ୍ ବା ଗୁଣସୂତ୍ର, ତା ମଧ୍ୟରେ ଯେଉଁ ଡିଏନ୍ଏରେ ସେ ଗଠିତ, ସେ ଡିଏନ୍ଏର କିଛି ଅଂଶ ବଂଶଗତ ଗୁଣ ବହନ କରିଥାଏ। ସେ ଅଂଶ ସବୁକୁ ଜିନ୍ କୁହାଯାଏ ଏବଂ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ବଂଶାନୁକ୍ରମ କ୍ରମିକ ଗୁଣଗୁଡ଼ିକର ସ୍ଥାନାନ୍ତରଣରେ ମଧ୍ୟ ଏଇ ଜିନ୍ ସାହାଯ୍ୟ କରେ। ତେଣୁ ଜୀବକୋଷରେ କାର୍ଯ୍ୟ ଦୃଷ୍ଟିରୁ ନ୍ୟଷ୍ଟିର କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।